ଇଏସ୍ ବାତ୍ୟାରେ ଦୁଇଟା ଗଛ ପଡ଼ିକି ଆମ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ଭାଇର ଅନ୍ୟ ଜଣଙ୍କ ଘରେ ଆମେ ରହୁଛୁ, ପାଞ୍ଚ ଛଅ ଜଣ ପରିବାର। 28 ତାରିଖରୁ ମୁଁ ତହସିଲଦାରଙ୍କୁ ରିପୋର୍ଟ କଲା ପରେ ମଧ୍ୟ ତହସିଲଦାର ଆସୁନାହାନ୍ତି କିମ୍ବା RI ଆସୁନାହାନ୍ତି, ଏପର୍ଯ୍ୟନ୍ତ ଆମକୁ କୌଣସି ଘର ମିଳିନାହିଁ। ଘର ପାଇଁ ଆପ୍ଲାଏ କରିଥିଲେ? ମୁଁ ବାରମ୍ବାର ଗ୍ରିଭାନ୍ସର କଲେକ୍ଟରକୁ କମ୍ପ୍ଲେନ୍ କରିଛି, କଲେକ୍ଟର ହୁଏତ ବ୍ଲକ ପ୍ରଶାସନକୁ ଲେଖୁଛନ୍ତି। BJD ଦଳର କୁଜି ନେତାମାନେ ଆମ ସହିତ ଇଏ କରିକି ଘର ଦେଉନାହାନ୍ତି। ଆଉ ଆମର ଅନ୍ତୋଦୟ କାର୍ଡ଼ ଅଛି, ଯେଉଁ ରିଲିଫ ଆମକୁ ମିଳିବା କଥା, ରିଲିଫର ଗହମ ଚାଉଳ ସବୁ ଆସୁଛି, ଚାଉଳଟା ଦେଉଛନ୍ତି, ଗହମ ଦେଉନାହାନ୍ତି। କଥା ହେଉଛି ଆମକୁ ଏ ଘର ବାବଦରେ ଉପଯୁକ୍ତ କ୍ଷତି ମିଳୁ, ଆଉ ନୂଆ ଘର ଖଣ୍ଡିଏ ପକ୍କା ଘର ମିଳୁ, ଯାହାକି ଆମେ 4-5 ପ୍ରାଣୀ ଆଉ ଟିକେ ସୁସ୍ଥରେ ରହିବାକୁ ରହିପାରିବୁ।